ଦେଖନ୍ତୁ, ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା। କେମିତି ଆମର ନୀତିଦିନିଆ ଘରେ ଯେମିତି ଟର୍ଚ୍ଚଟିଏ ଦରକାର କିମ୍ବା କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆଜିକାଲି ସମସ୍ତଙ୍କ ଘରେ ବେସିକାଲି ରହୁଛି, ପାୱାର ବ୍ୟାଙ୍କ, ଚାର୍ଜର୍, ଏକ୍ସେଟ୍ରା, ଯାହା ବି ହେଉ ଇଲେକ୍ଟ୍ରୋନିକ୍ ଜିନିଷ ବହୁତ କିଛି ରହୁଛି। ତ ତା'ର ଯେତେବେଳେ ତା'ର କଟିଯିବ କିମ୍ବା କିଛି ପ୍ରୋବ୍ଲେମ୍, ତ ତାକୁ ଆମେ ସୋଲ୍ଡିଂ ମାରିବା କେମିତି? ଆମକୁ ଫାର୍ଷ୍ଟ ଗୋଟେ ମାର୍କେଟ୍ରୁ ସୋଲ୍ଡିଂ ଆଇରନ୍ କିଣିବାକୁ ପଡ଼ିବ। ସୋଲ୍ଡିଂ ଆଇରନ୍ କିଣିଲା ପରେ ଏଇଟା ସୋଲ୍ଡିଂର ଗୋଟେ ଅଠା ରହୁଛି, ଆମକୁ ତାକୁ କିଣିବାକୁ ପଡ଼ିବ। ଅଠାଟା ଏଇଟା ଆପଣ ଦେଖିପାରୁଥିବେ, ଆଉ ସୋଲ୍ଡିଂରେ ଯେଉଁଟା ତାର ରହୁଛି ତ ତାକୁ ଆମକୁ କିଣିବାକୁ ପଡ଼ିବ। କିଣିଲା ପରେ ତା'ପରେ ଆମକୁ ସୋଲ୍ଡିଂ କେମିତି ମାରିବେ ଆମେ ଦେଖନ୍ତୁ। ଏକ୍ସଟେନ୍ସନ୍ ଲଗାଇଲେ, ଏକ୍ସଟେନ୍ସନ୍ ବୋର୍ଡ଼କୁ ଏବେ ଏଣ୍ଟ୍ରି କଲେ ଦେଖନ୍ତୁ। ହଁ ହଁ ସବୁବେଳେ ଦେଖନ୍ତୁ, ଯେଉଁ ଜାଗା ସୋଲ୍ଡିଂ ମାରିବେ ତାକୁ ସବୁବେଳେ ଟିକେ କ୍ଲିନ୍ କରିବେ। ଆପଣ କ୍ଲିନ୍ କରି ସେ ସଫା ରହିବା ଦରକାର, ନହେଲେ ସୋଲ୍ଡିଂ ଲାଗିବ ନାହିଁ। ଏବେ ତ ଫିଲହାଲ ଆମର ହିଟ୍ ହେଇଗଲା, ଦେଖନ୍ତୁ ଦେଖିପାରୁଥିବେ। ଦେଖନ୍ତୁ ଆପଣ ଫାର୍ଷ୍ଟ ସୋଲ୍ଡିଂରୁ ଏଇଟା ଆଣିବେ, ଆଣିଲା ପରେ ଦେଖନ୍ତୁ ଆମର ଆସିଗଲେ। ତ ଏଇଟାକୁ ଫାର୍ଷ୍ଟ କ'ଣ କରିବେ, ପ୍ରଥମେ ଆପଣ ଟିକେ ଆଣିବେ, ଆଣିକି ସେ ଜାଗାରେ ଆପଣ ଲଗାଇଦେବେ। ଲଗାଇଦେଲେ ଅଠାଟା ତ ସିଏ ହିଟ୍ ହେବାକୁ ଇଜି ହେବ, ଲାଗିବାକୁ ଇଜି ହେବ ଆରାମସେ। ଦେଖିପାରୁଥିବେ ଆପଣ, ସୋଲ୍ଡିଂଟି ଆମର ଏବେ ଲାଗିଗଲା। ତ ଏବେ ସୋଲ୍ଡିଂଟା ରହୁଛି, ଆପଣ ଯେଉଁଟାକୁ ସୋଲ୍ଡିଂ ମାରିବେ ସେଇ ଅନୁସାରେ ସୋଲ୍ଡିଂ ଆଇରନ୍ ଆପଣ ଆଣିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟାକୁ ଆରାମସେ ଆମେ ଇଜିଲି ସୋଲ୍ଡିଂ ମାରିପାରିବା। ବାସ୍ କମ୍ପ୍ଲିଟ୍ ହେଇଗଲା।